ଗଲେ ହଙ୍ଗାମା। ଯିଏ ପ୍ରକୃତରେ ବୁଝିବା ଲୋକ ହେଇଥିବ, ସେ ଠିକ୍ ବୁଝିପାରିବ ତାଙ୍କର ଉଦ୍ଦେଶ୍ୟ କ'ଣ। ସେ ଗୋଟେ ପ୍ରକାର ହୀନ ଉଦ୍ଦେଶ୍ୟ, ଗୋଟେ ପ୍ରକାର ହୀନ ଉଦ୍ଦେଶ୍ୟ ରଖିକି ହିଁ ଏ ପ୍ରକାରର ସ୍ଥିତି ଉପୁଜେଇଛନ୍ତି। ଆମେ କଥାବାର୍ତ୍ତା ଛଳରେ କେତେବେଳେ କିଏ କୋଉଠି କଥା ହଉଛନ୍ତି, କ'ଣ ହଉଛନ୍ତି କି ନ ହଉଛନ୍ତି, ମୋତେ ତ ସାମ୍ନାସାମ୍ନି କେହି କିଛି କହିନାହିଁ। ସେ କଥା ସ୍ପଷ୍ଟ ନିଜେ ବି ମାନନୀୟ ବିଧାୟକ କହିଛନ୍ତି। ମୋତେ ସେ କହିନାହାନ୍ତି କିଛି। ମୁଁ ଫୋନ୍ କରିକି ପଚାରିଲି, ସେ ଫୋନ୍ରେ ବି ସେ କହୁଛନ୍ତି, ନାଇଁ, ମୁଁ ଆଜ୍ଞା ଆପଣଙ୍କୁ କିଛି କହିନାହିଁ। ତାପରେ ବି ଯାଇକି ବ୍ଲକରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବାର କାରଣ କ'ଣ, ଆପଣମାନେ ଗଣମାଧ୍ୟମ ତ ବିଶେଷ କରି ଭଲ ଭାବରେ ଜାଣିପାରୁଥିବ ତାର ଉଦ୍ଦେଶ୍ୟ କ'ଣ। ଉଦ୍ଦେଶ୍ୟ ହେଉଛି କେବଳ ଏତିକି, ବ୍ଲକରେ ବର୍ତ୍ତମାନ ଜନତା ମାନଙ୍କର ଉଦ୍ଦେଶ୍ୟ, ସାଧାରଣ ନାଗରିକ ମାନଙ୍କର କାମ ହେଉଛି, ସାଧାରଣ ଲୋକମାନଙ୍କର ହିତରେ ହିଁ କାମ ହେଉଛି। କୌଣସି ରାଜନେତାର ବ୍ୟକ୍ତିଗତ ସ୍ୱାର୍ଥକୁ ସାଧନ କରିବା ପାଇଁ ବର୍ତ୍ତମାନ ବ୍ଲକରେ କାମ କରାଯାଉ ନାହିଁ। ଗତ ଦିନରେ ଯଦି ହାଟଡିହି ବ୍ଲକ ବିଷୟରେ ଆପଣମାନେ ଜାଣିବାକୁ ଚାହିଁବେ, ସାଧାରଣ ଜନତା ବି ତାର ଖବର ଯଦି ରଖିଥିବେ, ଜାଣିବେ ଗତ ଦିନରେ ହାଟଡିହି ବ୍ଲକରେ କୋଉ ପ୍ରକାରର କାମ ହଉଥିଲା, କୋଉ ପ୍ରକାରର ସ୍ତରରେ ଥିଲା, କେତେ ଦୁର୍ନୀତିଗ୍ରସ୍ତ ହେଇଥିଲା। ସାରା ଓଡ଼ିଶା ପ୍ରଦେଶରେ ଗୋଟେ ପ୍ରକାର ଇଏ ହଇଚଇ ସୃଷ୍ଟି ହେଇଥିଲା ହାଟଡିହି ବ୍ଲକ। କାହିଁ ସେତେବେଳେ ତ ସିଏ ଥିଲେ ମାନନୀୟ ବିଧାୟକ ପ୍ରତି, ସେତେବେଳେ ବି ଥିଲେ ସେଠିକାର ବ୍ଲକ ଚେୟାରମ୍ୟାନ, ବ୍ଲକ ଅଧ୍ୟକ୍ଷା। ଦିନେ ତ କେତେବେଳେ କଥା ଉଠେଇ ନାହାନ୍ତି। ମୁଁ ଯୋଉ ବ୍ଲକର ଚେୟାରମ୍ୟାନ, ସେଇ ବ୍ଲକକୁ କିଏ କହୁଛି ଦୁର୍ନୀତିଗ୍ରସ୍ତ, ତାର ଠିକ ଭାବରେ ପର୍ଦ୍ଦାଫାଶ ହଉ। ମିଛରେ ମୋ ବ୍ଲକ କେବେ ବି ଯଦି ନିଜର ବ୍ଲକ କହିକି ତାଙ୍କ ମନ ଭିତରେ ସେଠିକାର ସେ ଚେୟାରପର୍ସନ ବୋଲିକିରି ତାଙ୍କ ମନରେ ଟିକେ ବି ଗର୍ବ ଥାନ୍ତା, ଟିକେ ବି ସେ ତାକୁ ନେଇକିରି ସେ ସଚେତନ ଥାନ୍ତେ, କେବେ ବି ତ କାହିଁ ପ୍ରଶ୍ନ ଉଠେଇନାହାନ୍ତି ମୋ ବ୍ଲକକୁ କିଏ କହୁଛି ଦୁର୍ନୀତିଗ୍ରସ୍ତ ବୋଲି। ସେଥିରେ ସେ କେବେ କହିନାହାନ୍ତି। କିନ୍ତୁ ଆଜି ମୋ ସ୍ୱାମୀକି କିଏ କୋଉଠି କହିଛି କି କହିନି, ତାର ସତ୍ୟତା କିଛି ନାହିଁ। ତାପରେ ବି ମୁଁ ଯାଇକି ବ୍ଲକରେ କହିବି ବିଡିଓଙ୍କୁ ଅଭଦ୍ର, ଇଏ କ'ଣ ଗୋଟେ ଶିକ୍ଷିତ ବ୍ୟକ୍ତିତ୍ୱର ପରିଭାଷା କି? ଇଏ କୌଣସି ପ୍ରକାରର ଶିକ୍ଷିତ ଲୋକର ପରିଭାଷା ନୁହେଁ। ଉଚ୍ଚ ମାନସିକତା ଥିବା ଜନସେବାକାରୀ କୌଣସି ଲୋକ ପ୍ରତିନିଧିର ବି ଏ ଭାଷଣ, ଏ କଥା ନୁହେଁ। ଏଥିରୁ ଆପଣମାନେ ସ୍ପଷ୍ଟ ଜାଣୁଥିବେ ଗତ ଦିନର ହାଟଡିହି ବ୍ଲକର କୋଉ ପ୍ରକାରର ଅବସ୍ଥା ଥିଲା, ଆଜି କୋଉ ଅବସ୍ଥା। ସାଧାରଣ ଜନତାଙ୍କଠୁ ମଧ୍ୟ ଭ୍ୟୁ ନିଅନ୍ତୁ, ସେମାନେ ବି କହିବେ। ଆଜି ସାଧାରଣ ଜନତାଙ୍କର କାମ ହେଲା ବେଳେ ତାଙ୍କର ରାଜନୈତିକ ଇଚ୍ଛାକୁ ପୂରଣ କରିପାରୁନାହାନ୍ତି ବୋଲିକିରି ଏଇ ପ୍ରକାର ବିଳି ବିଳଉଛନ୍ତି ଆଜି। ଯୋଉ ବ୍ଲକରେ, ହାଟଡି ବ୍ଲକରେ ଯୋଉ ହଙ୍ଗାମା ସେମାନେ କରିଥିଲେ, ମାନ୍ୟବର ବିଧାୟକ, ତାଙ୍କ ପତ୍ନୀ ତଥା ହାଟଡି ବ୍ଲକର ଅଧ୍ୟକ୍ଷା ସାବିତ୍ରୀ ସେଠୀ, ଇଏ ଗୋଟେ ବିଜେଡ଼ିର ରାଜନୈତିକ ଷଡ଼ଯନ୍ତ୍ର। ହାଟଡି ବ୍ଲକ ତଥା ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକୁ ଠପ୍ କରିଦେବା ପାଇଁ, ବନ୍ଦ କରିଦେବା ପାଇଁ। ଜଣେ ବିଧାୟକ ସମ୍ବିଧାନର ଶପଥ ନେଇଛନ୍ତି, ମାନ୍ୟବର ଆନନ୍ଦପୁର ବିଧାୟକ ଅଭିମନ୍ୟୁ ସେଠୀ ମହୋଦୟ। ସିଏ ସରକାରୀ ସଭା ମଞ୍ଚରୁ ଜଣେ ଏସି କାଡ଼ାର ଜଣେ ଏସି, ଯେ ବଡ଼ ଦାୟିତ୍ୱରେ ଅଛନ୍ତି, ତାଙ୍କୁ ସିଏ ସୁପର ଟାଉଟର କହିକି ସମ୍ବୋଧନ କରୁଛନ୍ତି। ଇଏ ତାଙ୍କର କୋଉ ଭଦ୍ରାମି ଦେଖେଇଲା? ତାଙ୍କ ଧର୍ମପତ୍ନୀ ହାଟଡି ବ୍ଲକର ଚେୟାରମ୍ୟାନ ସାବିତ୍ରୀ ସେଠୀ ମହୋଦୟା ବିଡିଓଙ୍କୁ ଆଙ୍ଗୁଳି ତାଙ୍କ ଆଖିରେ କେଞ୍ଚିକି ତାଙ୍କୁ ଅଭଦ୍ର ବିଡିଓ, ଜୀବନରୁ ମାରିଦେବୁ ବୋଲି କହୁଛନ୍ତି। ଇଏ ତାଙ୍କର କୋଉ ଶାଳୀନତାକୁ ଦେଖାଉଛି? କିଛି ଇସ୍ୟୁ ନାହିଁ। ଜଣେ ଆଦିବାସୀ ସମ୍ପ୍ରଦାୟର ଲୋକ, କ୍ଷେତ୍ରବାସୀ ମାରାଣ୍ଡି, ଯେ ଏଠି ଜେଇ ହିସାବରେ କାମ କରୁଛନ୍ତି ହାଟଡି ବ୍ଲକର, ତାଙ୍କର ଜଣେ କିଏ ବିଜେଡିର କର୍ମୀ ବିଜେଡିର ଏମଏଲଏଙ୍କୁ ଫୋନ କରିକି କହିଲା ଯେ ସେ ଆପଣଙ୍କୁ ତୀରବିନ୍ଦ ଦବ କହୁଛି। ତା କଥାରେ ଆପଣଙ୍କର ରିଆକ୍ସନ ଦେଲେ ଠିକ ଅଛି। ଆପଣ ନିଜେ ଜେଇକି ପଚାରିଲେ, ଜେଇ କହିଲେ, ସାର୍, ମୁଁ ଆପଣଙ୍କୁ କିଛି କହିନାହିଁ, ସେମିତି କିଛି କହିନି, ଓଭର। କିନ୍ତୁ ଆପଣ ସେଇ କଥାକୁ ଆଳ କରିକି ବିଡିଓଙ୍କୁ କିଛି ସମର୍ଥକ ଧରିକି, କିଛି ଗୁଣ୍ଡାକୁ ଧରିକି ଆସିକି ହାଟଡି ବ୍ଲକରେ ହଙ୍ଗାମା କରିବା, ବିଡିଓଙ୍କୁ ଜୀବନରୁ ମାରିଦେବାର ଧମକ ଦେବା, ତାଙ୍କ କାର୍ଯ୍ୟରେ ହସ୍ତକ୍ଷେପ କରିବା, ତାଙ୍କୁ ଡରେଇବା, ଧମକେଇବା, ସବୁଠୁ ବିକଳ ପରିସ୍ଥିତି ହେଇଗଲାଣି ଯେ ଏମାନଙ୍କ ଭିତରେ ଗୋଟେ ରାଜନୈତିକ ହତାଶା ସ୍ପଷ୍ଟ ହେଇସାରିଛି। କ'ଣ ନା ଆଗରୁ ବିଜେଡ଼ିର ଏ ଯୋଉ ନେତା ମନ୍ତ୍ରୀମାନେ କ'ଣ କରୁଥିଲେ? ସରକାରୀ କଳକୁ, ପ୍ରଶାସନଟାକୁ ପୁରା ତାଙ୍କ ଇଚ୍ଛା ଅନୁସାରେ ଚଲେଇକି ତାଙ୍କ କର୍ମୀମାନଙ୍କୁ ସୁବିଧା ସୁଯୋଗ ଦେବା ପାଇଁ ଗୋଟେ ପ୍ରୟୋଗଶାଳା କରିଦେଇଥିଲେ। ଆଜି ମୋହନ ମାଝୀଙ୍କ ନେତୃତ୍ୱରେ ଚାଲୁଥିବା ଏ ଲୋକଙ୍କ ସରକାର, ଇଏ ଆଉ ସଫଳ ହଉନି। ଅଫିସର ମାନେ ଲୋକମାନଙ୍କର କାମ କରୁଛନ୍ତି। ତେଣୁ ସିଏ ଯେତେବେଳେ ବିଫଳ ହଉଛନ୍ତି ଏଇ ଅଫିସର ମାନଙ୍କୁ ଚାପଗ୍ରସ୍ତ କରି କାମ ଆଦାୟ କରିବାରେ, ସେମାନେ ସେତିକିବେଳେ ତାଙ୍କ ଯୋଉ ହତାଶା ଆସୁଛି, ଏଇଭଳି କିଛି କାର୍ଯ୍ୟରେ ଇଏ ପ୍ରତିଫଳିତ ହଉଛି। ଆପଣ ଦେଖନ୍ତୁ ଯେ ଏଇଭଳି ବାରମ୍ବାର କରୁଛନ୍ତି। ଆଉ ଗୋଟେ ବଡ଼ କଥା, ସବୁବେଳେ ବିଧାୟକ କହୁଛନ୍ତି, ସେ ଆମର ବିଧାନସଭାର ମାନ୍ୟବର ସଦସ୍ୟ, ବିଧାନସଭାରେ ଏ ଅଞ୍ଚଳର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ, ବିଭିନ୍ନ ସମସ୍ୟାକୁ ନେଇକି ପ୍ରଶ୍ନ ପଚାରିବାର ଅଧିକାର ତାଙ୍କର ଅଛି। କିନ୍ତୁ ସବୁବେଳେ ଅଫିସରଙ୍କୁ ସେ ଧମକ ଦଉଛନ୍ତି, ତମେ ଯଦି ମୋର ଏ କାମଟା ନ କରିବ, ମୁଁ ବିଧାନସଭାରେ ଉଠେଇବି। ଆରେ ବାବୁ, ଆଉ ତମେ ଯାହା ତ ସରକାରଙ୍କର କାମ ଅଫିସର ମାନେ କରୁଛନ୍ତି, ସରକାରୀ କଳ କରୁଛି, ପ୍ରଶାସନ କରୁଛି, କୋଉ କାମଟା ତମର କରୁନାହିଁ? ତମର କୋଉ ଅକୁହା କଥାଟା ରହିଯାଉଛି? କୋଉ ଅଦୃଶ୍ୟ କାମଟା କରୁନାହାନ୍ତି? ତମେ ତାଙ୍କୁ ଧମକଉଛ, ବିଧାନସଭାରେ ପ୍ରଶ୍ନ ଉଠେଇବେ। ତେଣୁ ଆଜିର ଇଏ ଯୋଉ ହତାଶା ତିଆରି ହେଇଛି ବିଜେଡି ଏମଏଲଏ ଆଉ ଚେୟାରମ୍ୟାନଙ୍କ ଭିତରେ, ମଝିରେ ଯୋଉ ରାଜନୈତିକ ହତାଶା ଅଛି, ଇଏ ହେଉଛି କେବଳ ତାର ପ୍ରତିଫଳନ। ବିଲକୁଲ ଜେଇ ଇସ୍ୟୁ ନୁହଁ। ଜେଇକୁ ଗୋଟେ ସଫ୍ଟ ଟାର୍ଗେଟ କରିଛନ୍ତି, ସେଇ ଟାର୍ଗେଟକୁ ନେଇକି ବିଡିଓକୁ ଆକ୍ଷେପ ଆଉ ଗାଳି କରିଛନ୍ତି। ସାମ୍ବିଧାନିକ ବ୍ୟବସ୍ଥାରେ ବିଡ଼ିଓ ତାଙ୍କ ସ୍ଥାନରେ ଆଉ ଚେୟାରପର୍ସନ ତାଙ୍କ ସ୍ଥାନରେ ରହିବା କଥା। ଚେୟାରପର୍ସନ ଏଭଳି ମାନେ କହିବାଟା, ଏଟା ତ କାହାକୁ ଠିକ୍ ଠାକ୍ ଲାଗିନାହିଁ। ଆଉ ଯାହା ଆମେ ଟିଭିରେ, ସୋସିଆଲ ମିଡ଼ିଆରେ ଦେଖିଲୁ ଆଉ ତାଙ୍କର ସ୍ୱାମୀ ଯେଉଁ କଥା କହିଲେ, ତ ଗୋଟେ ମିଛ ଅଭିଯୋଗ ଥିଲା। ଏ ଅଭିଯୋଗର କିଛି ସତ୍ୟତା ନଥିଲା। ସିଏ କାହାଠୁ ଶୁଣିଲେ, ଏଭଳିଆ କଥାବାର୍ତ୍ତା ଥିଲା। ଆଉ ନିଜେ ତ ଜେଇ, ସେ ନିଜେ ବି କହୁଥିଲେ ଯେ ଜେଇ ମୋତେ କହିନାହାନ୍ତି। ତେଣୁ ନିଜେ ଜେଇ ଯେତେବେଳେ କହିନାହାନ୍ତି, ଜଣେ ବିଧାୟକ, ସେ ଜଣେ ସମ୍ମାନାସ୍ପଦ ଲୋକ, ରେସ୍ପନ୍ସିବୁଲ୍ ଲୋକ, ସିଏ ଏଭଳି କହିବା ଏଇଟା ଠିକ୍ କଥା ନଥିଲା। ଆଉ ସେପଟେ ମାନେ କେବଳ ବିଜେପିକୁ ଏଠି ବଦନାମ କରିବା ପାଇଁ ଏ କଥା ହୁଏତ କହିତେ ହେଇପାରନ୍ତି। ଦ୍ୱିତୀୟ କଥା ହେଲା, ଜଣେ ଯାଇଥିଲେ, ଆପଣଙ୍କର ଜାଣିଥିବେ, ଯେଉଁ ହେଉଥିଲା ପାଣି ପଞ୍ଚାୟତର କାର୍ଯ୍ୟକ୍ରମ ହେଉଥିଲା, କାଡ଼ାର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ତାଙ୍କ ସାଙ୍ଗରେ, ତାଙ୍କୁ ଏସ୍ଇ ତାଙ୍କର ଫୋନ୍ ଉଠାଉନାହାନ୍ତି, ଟାଉଟର ଫାଉଟର କହିବାଟା ହେଲେ ଜଣେ ରେସ୍ପନ୍ସିବଲ୍ ଲୋକ ପାଖରେ ଏଇଟା ଅତ୍ୟନ୍ତ ଶୋଭନୀୟ ନୁହଁ। ତେଣୁ ଆମେ ତ ନିନ୍ଦା କରୁଛି, ଭାରତୀୟ ଜନତା ପାର୍ଟି ଏକୁ ନିନ୍ଦା କରୁଛି।